S-400 କ୍ଷେପଣାସ୍ତ୍ରକୁ ନେଇ ରାଜନୀତି। ଭାରତ ଉପରେ ଆମେରିକା କଟକଣା ଲାଗୁ କରିବାକୁ ଦେଉଛି ଧମକ। ରିପବ୍ଲିକାନ ସିନେଟର କହିଲେ ଭାରତ ଉପରେ କଟକଣା ଲଗାଇବା ଆମେରିକା ପାଇଁ ହେବ ମୂର୍ଖାମି। ବାଇଡେନ ଭାରତ ସହ ସମ୍ପର୍କକୁ ଆଗକୁ ନେବା ପରିବର୍ତ୍ତେ ପଛକୁ ନେବାକୁ ଚେଷ୍ଟା କରୁଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆମେରିକା ବିଭିନ୍ନ ଦେଶ ଉପରେ କଟକଣାମାନ ଲଗାଇବାରେ ଲାଗିଛି। ଭାରତ ରୁଷଠାରୁ S-400 କ୍ଷେପଣାସ୍ତ୍ର ପ୍ରଣାଳୀ ନ କିଣୁ, ଏନେଇ ବାରମ୍ବାର ଭାରତକୁ ଆମେରିକା ଚେତାବନୀ ଦେଇଆସୁଛି। ଭାରତ ଯଦି ରୁଷଠାରୁ ଏହି କ୍ଷେପଣାସ୍ତ୍ର ପ୍ରଣାଳୀ କିଣେ, ତେବେ ଆମେରିକା ଭାରତ ଉପରେ ସାଙ୍କସନ୍ ଲଗାଇବ ବୋଲି ମଧ୍ୟ ଧମକ ଦେଇଆସୁଛି। ହେଲେ ଭାରତ ମଧ୍ୟ ବାରମ୍ବାର ସ୍ପଷ୍ଟ କରିଆସିଛି ଯେ ଭାରତର ସୁରକ୍ଷା ପାଇଁ ରୁଷଠାରୁ S-400 କ୍ଷେପଣାସ୍ତ୍ର ପ୍ରଣାଳୀ କ୍ରୟ କରିବ। ଭାରତ ପାଇଁ ତାର ଜାତୀୟ ସ୍ୱାର୍ଥ ଓ ଜାତୀୟ ସୁରକ୍ଷା ସର୍ବୋପରି। ଭାରତ ତାର ରାଷ୍ଟ୍ରହିତରେ ନିଷ୍ପତ୍ତି ନିଏ, କାହାର ଚାପରେ ନୁହେଁ। ଏଭଳି ପରିସ୍ଥିତିରେ ଆମେରିକାର ରିପବ୍ଲିକାନ ପାର୍ଟିର ନେତା ତଥା ପ୍ରଭାବଶାଳୀ ସିନେଟର ଟେଡ୍ କ୍ରୁଜ୍ ଏହି ପ୍ରସଙ୍ଗରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ଦେଇଛନ୍ତି। ସେ ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ ପ୍ରଶାସନକୁ କହିଛନ୍ତି ଯେ ରୁଷଠାରୁ S-400 କ୍ଷେପଣାସ୍ତ୍ର ପ୍ରଣାଳୀ କିଣିଲେ ଭାରତ ଉପରେ କାଟସା ଆଇନ ଅନୁସାରେ ଯଦି ଆମେରିକା କୌଣସି ପ୍ରକାର କଟକଣା ଲଗାଏ, ତେବେ ଏହା ଖୁବ୍ ବଡ଼ ମୂର୍ଖାମି ହେବ। କାଟସା ହେଉଛି ଏକ ଆମେରିକିଆନ ଆଇନ, ଯାହା ଆମେରିକୀୟ ପ୍ରଶାସନକୁ ରୁଷଠାରୁ କୌଣସି ଦେଶ ଅସ୍ତ୍ରଶସ୍ତ୍ର କିଣିଲେ ତା ବିରୁଦ୍ଧରେ କଟକଣା ଲଗାଇବାକୁ ଅନୁମତି ଦେଇଥାଏ। ସିନେଟର ବୈଦେଶିକ ମାମଲାର ସମିତି ସାମ୍ନାରେ ଶୁଣାଣି ବେଳେ କ୍ରୁଜ୍ କହିଛନ୍ତି ଯେ ଏପରି ରିପୋର୍ଟମାନ ଆସୁଛି ଯେ ବାଇଡେନ ପ୍ରଶାସନ ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦେଶ ଭାରତ ବିରୁଦ୍ଧରେ କାଉଣ୍ଟରିଂ ଆମେରିକାନ୍ସ ଆଡଭାଇଜରିଜ୍ ଥ୍ରୋ ସାଙ୍କସନ୍ ଆକ୍ଟ ବା କାଟସା ଅନୁଯାୟୀ କଟକଣା ଲଗାଇବା କଥା ଚିନ୍ତା କରୁଛି। ମୁଁ ଭାବୁଛି ଯେ ଯଦି ଏପରି ନିଷ୍ପତ୍ତି ବାଇଡେନ ପ୍ରଶାସନ ନିଏ, ତେବେ ଏହି ନିଷ୍ପତ୍ତି ଅସାଧାରଣ ଭାବେ ଏକ ମୂର୍ଖତାରେ ପରିପୂର୍ଣ୍ଣ ନିଷ୍ପତ୍ତି ହେବ। କ୍ରୁଜ୍ ଆହୁରି କହିଛନ୍ତି ଯେ ଭାରତ ଅନେକ କ୍ଷେତ୍ରରେ ଆମେରିକାର ପ୍ରମୁଖ ସହଯୋଗୀ। ଗତ କିଛି ବର୍ଷ ଧରି ଭାରତ ଓ ଆମେରିକା ମଧ୍ୟରେ ସହଯୋଗ ଓ ସମ୍ପର୍କ ଆହୁରି ନିବିଡ଼ ହୋଇଛି, କିନ୍ତୁ ବାଇଡେନ ପ୍ରଶାସନ ଏହାକୁ ଆଗକୁ ନେବା ପରିବର୍ତ୍ତେ ପଛକୁ ନେବାକୁ ଚେଷ୍ଟା କରୁଛନ୍ତି। ୟୁକ୍ରେନ ଉପରେ ରୁଷର ଆକ୍ରମଣ ଉପରେ ନିନ୍ଦା ପ୍ରସ୍ତାବ ଉପରେ ମତଦାନ ସମୟରେ ଜାତିସଂଘର ମହାସଭା ବୈଠକରେ ଭାରତ ଅନୁପସ୍ଥିତି ସମ୍ପର୍କରେ ଉଲ୍ଲେଖ କରି କ୍ରୁଜ୍ କହିଛନ୍ତି ଯେ ଏପରି କରିଥିବା ଭାରତ ଏକମାତ୍ର ଦେଶ ନୁହେଁ। ଗତ ଏକ ବର୍ଷ ମଧ୍ୟରେ ବାଇଡେନ ପ୍ରଶାସନରେ ଭାରତ ସହ ସମ୍ପର୍କ ଖରାପ ହୋଇଛି, ଯାହା ଜାତିସଂଘରେ ନିନ୍ଦା ପ୍ରସ୍ତାବ ସମୟରେ ଭାରତର ଅନୁପସ୍ଥିତିରୁ ପ୍ରମାଣିତ ହେଉଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।